ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ, ରୁଦ୍ର ଯେତେବେଳେ ଜ୍ୟୋତିକୁ ଘରକୁ ନେଇକି ଆସିଛନ୍ତି, ସେତେବେଳେ ତାଙ୍କ ଶାଶୁ ପ୍ରତିବାଦ କରିଛନ୍ତି। ରୁଦ୍ର କହିଛନ୍ତି, ଏଇଟା ମାଷ୍ଟ୍ରାଣୀଙ୍କ ଘର, ଏଠିକି ଆସିବା ପାଇଁ ତାକୁ କେହି ବି ପ୍ରତିବାଦ କରିବେନି ଆଉ ତମେ ବି ତ ଆଦୌ କରିପାରିବନି। ତାପରେ ସେଠି କିନ୍ନର ହେରିକା ଆସିଛନ୍ତି ଜ୍ୟୋତିକୁ ନେବା ପାଇଁ। ସେଠି ତାଙ୍କ ବାପା କହିଛନ୍ତି, ରୁଦ୍ର, ତୁ କ'ଣ ପାଗଳ ହେଇଯାଇଛୁ? ତୁ ଜାଣିଛୁ କାହା ପଟ ନେଇକି କଥାବାର୍ତ୍ତା କରୁଛୁ? ରୁଦ୍ର କହିଛନ୍ତି, ମୋ ଧର୍ମପତ୍ନୀଙ୍କର। ମା ଠାକୁରାଣୀ କହିଛନ୍ତି, ତୁ ଯେତେ ବି ଗର୍ଜନ କରନା କାହିଁକି, ପ୍ରେମର ଶକ୍ତି ଆଗରେ ତୋର କେବେ ଗର୍ବ ନା କେବେ ବି ରହିବନି, କେବେ ବି ନୁହଁ। ଦେଖିଲୁ ତ, ରୁଦ୍ର ଜ୍ୟୋତିକୁ ଭଲ ପାଇ ବସିଲାଣି। ଆଉ ଆଜି ମୋର ବିଶ୍ୱାସ ହେଇଗଲା, ମୋ ଝିଅ ପାଇଁ ଯେଉଁ ପୁଅକୁ ମୁଁ ବାଛିଥିଲି ନା, ମୁଁ ଏକଦମ ଠିକ୍ ବାଛିଥିଲି। ସେ କୌଣସି ଗୁଣରେ କମ୍ ନୁହଁ। ମୋ ଜ୍ୟୋତି ପାଇଁ ସେ ହିଁ ପରଫେକ୍ଟ। ଭୀମାଙ୍କ ସ୍ତ୍ରୀ କହିଛନ୍ତି, ସେ ଝିଅ ନୁହଁ, କିନ୍ନର। ମା ଠାକୁରାଣୀ କହିଛନ୍ତି, ରୁଦ୍ରକୁ ତୁ ଏସବୁ କଥାକୁ ଧ୍ୟାନ ଦେନା। ଏ ଦି କଉଡ଼ିର ମଣିଷ ପାଇଁ ତୁ ତୋ ସମୟକୁ ନଷ୍ଟ କରନା ଜମା। ରୁଦ୍ର କହିଛନ୍ତି, ତମେ ଭିତରକୁ ଯାଇକି ମୁହଁ ହାତ ଧୁଅ ମାଷ୍ଟ୍ରାଣୀ। ଆଉ ତାପରେ ତାଙ୍କ ଶାଶୁ ଆସିକି ଜ୍ୟୋତିକି ଧମକେଇଛନ୍ତି। କହିଛନ୍ତି, ତୁ ଯାହା ଇଚ୍ଛା ମନ ଇଚ୍ଛା ସେୟା କରିବୁ, ମୁଁ ଏଇଠି ଛିଡ଼ା ହେଇକି ତାମସା ଦେଖିବି? ଆଉ ତାପରେ ଜ୍ୟୋତି କହିଛନ୍ତି, ଆପଣଙ୍କର କିଛି ବି ଅଧିକାର ନାହିଁ ମୋତେ ଅଟକେଇବା ପାଇଁ। ଆପଣ ଯାହା ବି କିଛି କରୁଛନ୍ତି ନା, ଏସବୁ ଭୁଲ। କିନ୍ନର ବି ଆପଣଙ୍କ ଭଳି ଜଣେ ମଣିଷ ନା। କିନ୍ନରମାନଙ୍କର ଗୋଟେ ଭିନ୍ନ ଗୋଟେ ଦୁନିଆ ଗଢ଼ିବା କିଛି ବି ଆବଶ୍ୟକତା ନାହିଁ। ଆଉ ସେମାନେ ତ ଆମଠୁ ବି ଅଧିକ ଶୁଦ୍ଧ ମା। ଆଉ ତାପରେ ତାଙ୍କ ଶାଶୁ କହିଛନ୍ତି, ମୁଁ ତୋର ଭାଷଣ ଶୁଣିବାକୁ ଚାହୁଁନି। ସତ ହେଉଛି ତୁ ଅଶୁଦ୍ଧ। ରୁଦ୍ର କହିଛନ୍ତି, କି ଶବ୍ଦ ଥିଲା? ଅଶୁଦ୍ଧ? ଅଶୁଦ୍ଧ କହିଲ ତମେ ନା? ମୁଁ ଦେଖାଉଛି ତମକୁ। ଆଉ ତାପରେ ସେ ଜ୍ୟୋତିକୁ କ୍ଷୀରରେ ଗାଧେଇ ଦେଇଛନ୍ତି। ରୁଦ୍ର କହିଛନ୍ତି, ଭଗବାନଙ୍କ ସ୍ନାନ ବିଧି ଅନୁସାରେ ଯିଏ ବି ଦୁଗ୍ଧ ସ୍ନାନ କରିଥାଏ, ସେ ଶୁଦ୍ଧ ହେଇଯାଏ। ସେ କିନ୍ନର କହିଛନ୍ତି, ତୁ କେତେ ଦିନ ତାଙ୍କୁ ବଞ୍ଚେଇବୁ? ଆଉ ତାପରେ ସେଠି ରୁଦ୍ର କହିଛନ୍ତି, ଯେତେ ଦିନ ଯାଏ ମୋ ଦେହରେ ଜୀବନ ଥିବ ସେତେ ପର୍ଯ୍ୟନ୍ତ। ଆଉ ତାପରେ ସେ କହିଛନ୍ତି, 24 ଘଣ୍ଟା ଭିତରେ ମୁଁ ଆକୁ ନେଇଯିବି। ରୁଦ୍ର କହିଛନ୍ତି, 24 ଘଣ୍ଟା କ'ଣ, 24 ଜନ୍ମ ଚାଲିଗଲେ ନା ତମେ ମାଷ୍ଟ୍ରାଣୀଠୁ ମୋଠୁ ଅଲଗା କରିପାରିବନି। ଜ୍ୟୋତି ସବୁ ପୂର୍ବ କଥା ଭାବୁଥିବେ, ଜହ୍ନକୁ ଦେଖୁଥିବେ। ଆଉ ତାପରେ ରୁଦ୍ର ଆସିବେ, କହିବେ, ତମ ସୌନ୍ଦର୍ଯ୍ୟକୁ ଦେଖିକି ଜହ୍ନ ବି ରାଜି ହେଇଗଲାଣି। ଆଉ ତାପରେ ଜ୍ୟୋତି ହସିବାକୁ ଲାଗିବ। ଏତେ ଟେନସନ୍ କ'ଣ ପାଇଁ ନେଉଛ? ତା ଛଡ଼ା ତମେ ପୋଲିସ ବାଲାର ସ୍ତ୍ରୀ। ଆରେ, ଯିଏ ବି ତୁମକୁ ହଇରାଣ କରିବ, ତାକୁ ଠାକ୍ ଠାକ୍ କରିକି ଗୁଳି ମାରିଦେବି। ଆଉ ତା ଛଡ଼ା ମୁଁ ତୁମ ସାଙ୍ଗରେ ଅଛି ନା। ଜୀବନର ସବୁ କଷ୍ଟକର ସମୟରେ ମୁଁ ତୁମ ସାଥିରେ ଅଛି, ବାସ୍। ଜ୍ୟୋତି କହିବେ, ଚୋର ହାବିଲଦାର, ତମେ ଯାଅ ଖାଇଦେବ। ମୁଁ ଯିବିନି। ଘରଲୋକ ତୁମକୁ ହଇରାଣ କରୁଛନ୍ତି, ତୁମ ସାଙ୍ଗରେ ଖାଉନାହାନ୍ତି। ମୁଁ ବି ତାଙ୍କ ସହିତ ଖାଇବାକୁ ଯିବିନି ନା। ତାପରେ ଜ୍ୟୋତି ତାଙ୍କ ପାଖକୁ ଯିବେ, କହିବେ, ଦେଖ ଚୋର ହାବିଲଦାର, ମୋତେ ନା ସତରେ ଭୋକ ହେଉନି। ତମେ ଜିଦ୍ କର ନା, ଯାଅ ଖାଇଦେବ। ରୁଦ୍ର କହିବେ, କ'ଣ କହିଲ? ତମକୁ ଭୋକ ହେଉନି? ମୁଁ ସବୁ ଜାଣିଛି। ତମେ ଯଦି ନ ଖାଇବ ନା, ତମ ଭିତରେ ଯେଉଁ ରାକ୍ଷସ ଅଛି ସେ ଚେଇଁ ଉଠିବ। ଆଉ ତାପରେ ଜ୍ୟୋତି ହସିବାକୁ ଲାଗିଛନ୍ତି। ଖାସ୍ ତମ ପାଇଁ ମୁଁ କିଛି ଗୋଟେ ବ୍ୟବସ୍ଥା କରିଛି। ଜ୍ୟୋତି କହିଛନ୍ତି, ମୋ ପାଇଁ? ହଁ, ଚାଲ। ଏପଟେ ଭୀମା ଡିନର କରିବାକୁ ବସିଛନ୍ତି। ଆଉ ତାପରେ ଭୀମା କହିଛନ୍ତି, ଆରେ, ରୁଦ୍ର କୁଆଡ଼େ ଗଲା? ସମସ୍ତେ ଆସିଲେ, ସେ ଜ୍ୟୋତି କିନ୍ନର ତାଙ୍କୁ କି ଗୁଣି କରିଛି କେଜାଣି। ଆଉ ତାପରେ ସେଠି ମା ଠାକୁରାଣୀ ଅଛନ୍ତି, ଆସିକି କହିଛନ୍ତି, ଏଇ ଜାଗାଟା ମୋର। ଆଉ ତାପରେ ଭୀମା ପୁରା ରାଗିକି ଦେଖିବାକୁ ଲାଗିଛନ୍ତି। ଆଉ ତାପରେ ମା ଠାକୁରାଣୀ କହିଛନ୍ତି, ଯେବେଠୁ ଏ ଉଆସ ଗଢ଼ା ହେଇଛି, ସେବେଠୁ ଏ ଜାଗାରେ ମୁଁ ବସେ। ଭୀମା ହସିଛନ୍ତି, କହିଛନ୍ତି, ଏବେ ତ ତୋର ଏ ଉଆସ ନୁହଁ ଭଦ୍ରା, ତାହେଲେ ଏ ଆସନ ତୋର କେମିତି ରହିବ? ହଁ, ଦେଖ ଭଦ୍ରା, ତୁ ମହାଦେବଙ୍କ ନାଁ ନେଇକି ତୋ କିନ୍ନର ବୋହୂକୁ ଆମ ମଥାରେ ଲଗେଇ ଦେଇଛୁ। ହେଲେ ଏସବୁ ଏଥର ଚଳିବନି। ଜ୍ୟୋତି ଏ ଘରେ ଏବେ ରହିବନି, କାରଣ ସିଏ ଆମର କୌଣସି କାମର ନୁହଁ। ତାକୁ ଏ ଘରୁ ବା ବିଦା କରି ତା ଜାତି ଭାଇ କତିକି ମୁଁ ପଠେଇଦେବି। ତୁ ଖାଲି ଦେଖ। ସିଏ ଏବେ ଆମର କୌଣସି ବି କାମର ନୁହଁ। ତାକୁ ତ ମୁଁ ଏ ଘରୁ ବିଦା କରି ତାଙ୍କ ଜାତି ଭାଇ କତିକି ମୁଁ ପଠେଇଦେବି। ତୁ ଖାଲି ଦେଖ। ମା ଠାକୁରାଣୀ କହିଛନ୍ତି, ଠିକ୍ ଅଛି ଅର୍ଜୁନ, ତୁ ବି ଏଇଠି ଅଛୁ ଆଉ ମୁଁ ବି ଏଇଠି ଅଛି। ଦେଖିବା କାହାର ଜିତ୍ ଜିତୁଛି, ତୋର ନା ମୋର। ରୁଦ୍ର ଜ୍ୟୋତିଙ୍କ ପାଇଁ ଗୋଟେ ଡିନର ପ୍ଲାନ୍ କରିଛନ୍ତି। ଜ୍ୟୋତି ଯେତେବେଳେ କାନ୍ଦିଛନ୍ତି, ସେତେବେଳେ ଲୁହ ପୋଛି ଦେଇଛନ୍ତି ରୁଦ୍ର। ଆଉ ତାପରେ ଜ୍ୟୋତି ହସିବାକୁ ଲାଗିଛନ୍ତି। ଜ୍ୟୋତି ବି ତାଙ୍କୁ ଖୁଆଇ ଦେଇଛନ୍ତି। ଦୁହେଁ ଦୁହିଁଙ୍କୁ ଦେଖି ହସିବାକୁ ଲାଗିଛନ୍ତି। ଆଉ ତାପରେ ଜ୍ୟୋତିଙ୍କୁ ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେଇଛନ୍ତି ରୁଦ୍ର। ଆଉ ତାପରେ ଯେତେବେଳେ ଜ୍ୟୋତି ଡିନର ସାରିକି ରୁମ୍କୁ ଆସିଛନ୍ତି, ସେତେବେଳେ ରୁଦ୍ର ତାଙ୍କ ହାତରେ ଜ୍ୟୋତିଙ୍କ ହାତକୁ ବାନ୍ଧି ଦେଇଛନ୍ତି। ଆଉ ତାପରେ ଜ୍ୟୋତିଙ୍କ କାନିକି ଯେତେବେଳେ ବାନ୍ଧିଛନ୍ତି, ଜ୍ୟୋତି କହିଛନ୍ତି, ୟାରେ, ଇଏ କ'ଣ କରୁଛ? ଆରେ, ତୁମ ପାଖରୁ ମୋତେ କିଏ ଛଡ଼େଇ ନେଇପାରିବନି, ସେଇଥିପାଇଁ ମୁଁ ହାତରେ ବାନ୍ଧିକି ଶୋଇବି। ଯଦି କିଏ ବି ଛଡ଼େଇ ନେବାକୁ ମୋ ପାଖରୁ ତୁମକୁ ଚେଷ୍ଟା କରେ, ତାହେଲେ ମୁଁ ନିଦ ଭାଙ୍ଗିଯିବ, ମୁଁ ଉଠିଯିବି।